ଏଠି ଯେଉଁ ବନ୍ଧୁମାନେ ଅଛନ୍ତି ଏମାନେ ବାତ୍ୟା ପରଦିନ ଠାରୁ ଚିଲିକା ଭିତରକୁ ନା ଡଙ୍ଗା ନେଇକି ଯାଇପାରୁଛନ୍ତି ନା ଡଙ୍ଗା ଧରିକି ଆସିପାରୁଛନ୍ତି। ଡଙ୍ଗା ଯାହା ଆସିଥିଲା ସିଏ 6-7 ଦିନ ଧରିକି ଏ ଚିଲିକା ଭିତରକୁ ଆଉ ଥରେ ଯିବା ଭଳିଆ ସ୍ଥିତି ନାହିଁ। ରାଜଦଳ ପାଖାପାଖି 2-2.5 କିଲୋମିଟର ବ୍ୟାସାର୍ଦ୍ଧରେ ଏ ଅଞ୍ଚଳକୁ ଘେରିକି ରହିଛି, ଯାହାଫଳରେ ଚିଲିକା ଭିତରକୁ ଯିବା ଆସିବା ବନ୍ଦ ହେଇଛି। ଯେଉଁ ଚିଲିକା ଉପରେ ନିର୍ଭର କରିକି ସେମାନେ ନିଜ ନିଜର ପେଟ ପାଟଣା ପୋଷନ୍ତି ଏବଂ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଚିଲିକା ଯେଉଁ ବାତ୍ୟା ଗୁଲାବ ଆସିଥିଲା, ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ବେହାଲ ହେଇଯାଇଛି, ସେମାନେ ବର୍ତ୍ତମାନ ଜୀବିକା ହରାଇ ବସିଛନ୍ତି। ଏହାକୁ ପ୍ରଶାସନ ମଧ୍ୟ କୌଣସି ପ୍ରକାର ପ୍ରୟାସ ଆରମ୍ଭ କରିନାହିଁ ଏପର୍ଯ୍ୟନ୍ତ ଉଦ୍ଧାର କରିବା ପାଇଁ। ଏହାକୁ ରାଜ୍ୟ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ପୃଥ୍ୱୀରେ ହରିଚନ୍ଦନ ଆସିକି ସେମାନଙ୍କର ଦୁଃଖ ବୁଝିଛନ୍ତି ଏବଂ ପ୍ରଶାସନ କିଭଳି ଭାବରେ ପ୍ରୟାସ କରିବ ଦଳ କାଢ଼ିବାରେ ଏବଂ ମତ୍ସ୍ୟଜୀବୀଙ୍କର ଦୁଃଖ କିଭଳି ଭାବରେ ଦୂର ହେବ ସେ ନେଇ ଆସି ସମୀକ୍ଷା କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଚିଲିକା ହେଉଛି ମତ୍ସ୍ୟଜୀବୀମାନଙ୍କର ଭାତହାଣ୍ଡି, ଯେଉଁ ଦୀର୍ଘ 5-7 ଦିନ ହେଲା ସେମାନେ ବର୍ତ୍ତମାନ ତାଙ୍କ ଜୀବିକା ହରାଇ ବସିଛନ୍ତି। ଯେଉଁଭଳିଆ ଦୁର୍ଦ୍ଦଶା ଦେଖୁଥିବେ ଆପଣମାନେ, ବର୍ତ୍ତମାନ 1 କିଲୋମିଟର ପାଖାପାଖି ରାଜଦଳ ଚିଲିକାକୁ ମାଡ଼ି ବସିଛି, ସେମାନେ ଡଙ୍ଗା ମଧ୍ୟ ବାହାରିବା କଷ୍ଟ କରୁଛି, କିଭଳି ଦେଖୁଛନ୍ତି ଆଉ କ'ଣ କହିବେ? କିନ୍ତୁ ଅତ୍ୟନ୍ତ ଅକଥନୀୟ ଦୁର୍ଭାଗ୍ୟଜନକ ସ୍ଥିତି ହେଇଛି। ମୁଁ ତ ଆଜି 3ଟି ପଞ୍ଚାୟତ ପୁରାପୁରି ଭାବରେ ବୁଲିକି ଦେଖିବାକୁ ଆସିଛି। ନଈରି ବଉଳାବନ୍ଧ ଏବଂ କୁମାଣ୍ଡଳପାଟଣା ଏଇ 3ଟି ପଞ୍ଚାୟତ ସବୁଠୁ ଅଧିକ ନଈରି ବଉଳାବନ୍ଧ 2ଟି ପଞ୍ଚାୟତର ଏଠି ଆକ୍ରାନ୍ତ ହେଇଛନ୍ତି। ଏଠି ଯେଉଁ ବନ୍ଧୁମାନେ ଅଛନ୍ତି ଏମାନେ ବାତ୍ୟା ପରଦିନ ଠାରୁ ଚିଲିକା ଭିତରକୁ ନା ଡଙ୍ଗା ନେଇକି ଯାଇପାରୁଛନ୍ତି ନା ଡଙ୍ଗା ଧରିକି ଆସିପାରୁଛନ୍ତି। ଡଙ୍ଗା ଯାହା ଆସିଥିଲା ସିଏ 6-7 ଦିନ ଧରିକି ଏ ଚିଲିକା ଭିତରକୁ ଆଉ ଥରେ ଯିବା ଭଳିଆ ସ୍ଥିତି ନାହିଁ। ରାଜଦଳ ପାଖାପାଖି 2-2.5 କିଲୋମିଟର ବ୍ୟାସାର୍ଦ୍ଧରେ ଏ ଅଞ୍ଚଳକୁ ଘେରିକି ରହିଛି, ଯାହାଫଳରେ ଚିଲିକା ଭିତରକୁ ଯିବା ଆସିବା ବନ୍ଦ ହେଇଛି। ଜାଲ ଯାହା ପକାଇଥିଲେ ଚିଲିକା ଭିତରେ, ସେ ଜାଲ ସେମିତି ଚିଲିକା ଭିତରେ ଅଛି, ସେ ଜାଲ ବି ନଷ୍ଟ ହୋଇଛି। ତାଙ୍କର ଯାହା ଉପାର୍ଜନର ମାଧ୍ୟମ, ଚିଲିକା ଭିତରକୁ ଗଲେ ମାଛ ଗଣ୍ଡେ ଧରିବେ, ବିକ୍ରି କରିବେ, ସେ ଉପାର୍ଜନର ମାଧ୍ୟମ ବନ୍ଦ ହୋଇଯାଇଛି। ଏବେ ତ କିଛି ସମୟ ପୂର୍ବରୁ ନଈରିରେ କିଛି ବନ୍ଧୁ, ମତ୍ସ୍ୟଜୀବୀ ବନ୍ଧୁ ସେମାନେ କହୁଥିଲେ ଏ କଥା ଯେ ତାଙ୍କ ଘରେ ଚୁଲି ଜଳୁନି 2-3 ଦିନ ଧରିକି। ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଅଛନ୍ତି ଏବଂ ଏ ସ୍ଥିତିରେ ବି ସରକାରଙ୍କର ଗତ 5-7 ଦିନ ଧରିକି ନଜର ପଡ଼ୁନି, ଇଏ ହେଉଛି ଆହୁରି ଦୁର୍ଭାଗ୍ୟଜନକ କଥା। ତେଣୁକରି ଆଜି ସକାଳେ ମୁଁ ଶୁଣିଲା ପରେ ମୁଁ CDA ସର୍ବୋଚ୍ଚ ଅଧିକାରୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛି ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କାଲିଠୁ ଏ ବାବଦରେ କାମ ଆରମ୍ଭ କରିବେ ବୋଲି। ଦଳ କାଟିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଏବଂ ଆଜି ଏ ସିଚୁଏସନ୍ ଦେଖିଲା ପରେ, ଏଠି ଗ୍ରାମବାସୀମାନଙ୍କ ସାଙ୍ଗେ କଥା ହେଲା ପରେ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଯୋଡ଼ିଏ 3ଟି ନାଳି ଅନ୍ତତଃ ନଈରିର ଏବଂ ବଉଳାବନ୍ଧର କୁମାଣ୍ଡଳପାଟଣାରେ ଯେଉଁ ଯିବା ପାଇଁ ଡଙ୍ଗା ଯିବା ପାଇଁ ନାଳି ତିଆରି କରିବାର ପ୍ରକ୍ରିୟାକୁ ଆଗ ଆରମ୍ଭ କରନ୍ତୁ। ଡଙ୍ଗା ନେଇକି ମତ୍ସ୍ୟଜୀବୀ ଭାଇମାନେ ଚିଲିକା ଭିତରକୁ ଯିବା ଆସିବା କରିବାକୁ ରାସ୍ତା ତିଆରି କରନ୍ତୁ, ତାପରେ ବାକି ଦଳ କଟାକଟି ଯାହା କରିବା କଥା କରିବେ। ଏ ବାବଦରେ ମୁଁ ଆଉଥରେ ପୁଣି ଆଜି କଥାବାର୍ତ୍ତା ହେବି ଏବଂ ଆଶା କରୁଛି ଆସନ୍ତାକାଲିଠୁ ସରକାର ପ୍ରୋଆକ୍ଟିଭ୍ ଭାବରେ ଏ ବାବଦରେ ନିଷ୍ପତ୍ତି ନେବେ ଏବଂ କଲେକ୍ଟରଙ୍କ ସାଙ୍ଗରେ ବି ମୁଁ କାଲି ଏ ବାବଦରେ କଥା ହେବି ଯେ ଲୋକ ଏଠି ଅନାହାରରେ ପଡ଼ିଛନ୍ତି, ଲୋକେ ଏଠି ତାଙ୍କର ଯେଉଁ ସରକାରଙ୍କର ପ୍ରଶାସନର ଯେଉଁ ଉତ୍ତରଦାୟିତ୍ୱ ଅଛି, ଲୋକଙ୍କର ଯେଉଁ ବାତ୍ୟା ପାଇଁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଯେଉଁଭଳି ଭାବରେ ସହାୟତା ମିଳିବା କଥା, ତାକୁ ବି ଏଠି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଗୋଟିଏ କଥା ଯଦି ଆଜ୍ଞା ଆମେ କହିବା, ଏଇ ଘଟଣା ଆଜିକାଲି ଦିନ ନୁହଁ, ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଯେତେବେଳେ ବି ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଏଇ ମତ୍ସ୍ୟଜୀବୀମାନେ ଏଇଭଳିଆ ଅସୁବିଧା ସମ୍ମୁଖୀନ ହେଉଛନ୍ତି। CDA କଥା କୁହନ୍ତୁ କି FISERI ଡିପାର୍ଟମେଣ୍ଟ କୁହନ୍ତୁ, ସେମାନେ ବାରମ୍ବାର ଅଭିଯୋଗ କଲା ମଧ୍ୟ ଆପଣମାନେ ବି ମଧ୍ୟ ଯାଇକି ରାଜ୍ୟ ବିଧାନସଭାରେ ମଧ୍ୟ ଏ କଥା ଉଠାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଶାସନରେ ଥିବା ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ସେ ନେଇ କ'ଣ କହିବେ? ଦେଖନ୍ତୁ, ଏସିଆର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେକ୍, ୟାର ଯତ୍ନ ନେବା, ଆକୁ ସଜାଡ଼ିକି ରଖିବା, ୟାର ଏକ ଜୈବିକ ସ୍ଥିତିକୁ ବଞ୍ଚେଇକି ରଖିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସରକାରଙ୍କର ଏଥିରେ ଯେଉଁ ପ୍ରମୁଖ ଦାୟିତ୍ୱ, ସରକାର ଏପର୍ଯ୍ୟନ୍ତ ଅଣଦେଖା କରି କରି ଚାଲିଛନ୍ତି। CDAକୁ ବ୍ୟାପକ ଅର୍ଥ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଦେଇଛନ୍ତି, CDA ଏପର୍ଯ୍ୟନ୍ତ ତା'ର ଯାହା ଉତ୍ତରଦାୟିତ୍ୱ ସେ ଉତ୍ତରଦାୟିତ୍ୱକୁ କରିନାହିଁ, ଇଏ ହେଉଛି ଦୁର୍ଭାଗ୍ୟର କଥା। ଏବଂ ଏଠି 3ଟି ଯେଉଁ ସମସ୍ୟା, ପ୍ରଥମ ହେଉଛି ଯେଉଁ ପଙ୍କ, ଦ୍ୱିତୀୟ ହେଉଛି ନଳବଣ, ଏବେ ଆଉ ଗୋଟିଏ ନୂଆ ସମସ୍ୟା ଆସିଲା ରାଜଦଳ। ମୁଁ କିଛିଦିନ ତଳେ ସୋରଣର ଘାଟ, ଆପଣଙ୍କର ଯେଉଁ ଘାଟରେ ବି ସେଇଭଳିଆ ସମାନ ଅବସ୍ଥା ଦେଖିଥିଲି। ସୋରଣରେ ବି ସେଇଭଳିଆ ସେମାନେ ସେଦିନ ମତ୍ସ୍ୟଜୀବୀ ଭାଇମାନେ କହୁଥିଲେ ଯେ ଆମେ ଗାଁକୁ ଆସିପାରୁନୁ, ଡଙ୍ଗା ନେଇକି ହାଟ ବରଡ଼ରେ ଲଗେଇକି ମାଛ ହାଟ ବରଡ଼ରୁ ଧରିକି ଆସୁଛୁ ଗାଡ଼ିରେ। ତେଣୁକରି ଏଭଳିଆ ଦୟନୀୟ ସ୍ଥିତିରେ, ଯେଉଁଭଳିଆ ଆଜି ତ ଆପଣମାନେ ଦେଖୁଛନ୍ତି ଏଠି ଯେଉଁଭଳିଆ ଭାବରେ ସ୍ଥିତି ହେଇଛି, ଇଏ ସ୍ଥିତିରେ ମତ୍ସ୍ୟଜୀବୀ ପରିବାରମାନଙ୍କୁ ଏଇଭଳିଆ ସ୍ଥିତିରେ ଛାଡ଼ିଦେବା ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ନୁହେଁ। ତାଙ୍କୁ ହା ହୁତାଶ ଭିତରକୁ ଠେଲି ଦେବା ପାଇଁ ଇଏ ଏକ ପ୍ରକ୍ରିୟା, ମୁଁ ଭାବୁଛି ଏଥିରୁ ସରକାର ବିରତ ରହନ୍ତୁ।
ଏବଂ ଯେଉଁଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ସହାୟତା ମିଳିବା କଥା ଏବଂ ଏଠି ତାଙ୍କ ପାଇଁ ସୁଗମ କରିବା କଥା ଚିଲିକା ଭିତରକୁ ଯାଇକି ବ୍ୟବସାୟ କରିବା ପାଇଁ ନିଶ୍ଚିତ ଭାବରେ ସେ ବାବଦରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ଅଛି। ଶୁଣିଥିଲେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଚନ୍ଦନ ପ୍ରତିକ୍ରିୟା ସରକାରଙ୍କ ପାଖରେ ନିବେଦନ ଯେ ଖୁବ୍ ଶୀଘ୍ର ମତ୍ସ୍ୟଜୀବୀମାନଙ୍କର ଦୁଃଖ ଓ ଦୁର୍ଦ୍ଦଶା ଦୂର କରିବେ। ଆମ ପାଖରେ ମତ୍ସ୍ୟଜୀବୀମାନେ ଅଛନ୍ତି, କ'ଣ କହିବେ ଆଜ୍ଞା? ଯେଉଁଭଳି ଭାବରେ ରାଜଦଳ ଚିଲିକାକୁ ଘେରିକି ରହିଛି, ଆପଣଙ୍କ ଜୀବନ ଯିବା ପ୍ରତି ବିପଦ ସୃଷ୍ଟି ହେଉଛି, କିଭଳି ଚଳୁଛନ୍ତି, କେମିତି ପେଟ ପୋଷଣ ପୋଷୁଛନ୍ତି? ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଗିବାର ନାହିଁ, ଯେହେତୁ ମତ୍ସ୍ୟଜୀବୀଙ୍କର ଭାତା ହାଣ୍ଡି ହେଲା ଚିଲିକା। ଚିଲିକାରେ ଖାଇବା, ମାଛ ମାରିକି ବଞ୍ଚିବା ତାଙ୍କର ଅଧିକାର, ତାଙ୍କ ଅଧିକାର। ସିଡ଼ିଏ ବାଲା ତାଙ୍କ ମନମୁଖୀ ପଇସା ପତ୍ର ନେବେ, ଲାଇସେନ୍ସ କରିବେ, ସବୁ କରିବେ, କିନ୍ତୁ ଡାକିଲା ବେଳକୁ ଏଠିକି ଆସୁନାହାନ୍ତି। ଆଜିକି 7 ଦିନ ହେଲା ନାହିଁ, ବାରମ୍ବାର ଯେତେ ଥର ଆମର ବନ୍ୟା ବାତ୍ୟା ହୁଏ ଏମିତିକି ଆମେ ଅସୁବିଧାରେ ପଡ଼ୁ। ତହସିଲଦାରକୁ କହିଲେ ସେମାନେ ଆସନ୍ତିନି, ରାଜ୍ୟ ସରକାରଙ୍କୁ ଜଣେଇଲେ ସେମାନେ ଆସନ୍ତିନି, ସିଡ଼ିଏ ବାଲା ତା'ଠୁ ଅଲଗା। ସେ ବଡ଼ ବଡ଼ ଅକ୍ଷରରେ ଲେଖିଦେଇଛନ୍ତି ଭୁବନେଶ୍ୱରରେ ଚିଲିକା ଡେଭଲପମେଣ୍ଟ ଅଥରିଟି। ଆଜ୍ଞା, କ'ଣ ଆମେ ଅଥରିଟି ଅର୍ଥ ବୁଝିପାରୁନୁ? ଡେଭଲପମେଣ୍ଟ କେଉଁଠି କରନ୍ତୁ ଆମେ ଜାଣିପାରୁନୁ? ଆଜି ଶହଶହ ଲୋକ, ଆଜି ଶହଶହ ମତ୍ସ୍ୟଜୀବୀ ମାନେ ମରୁଛନ୍ତି। ନା ଭାତ ଅଛି, ନା ପାଣି ଅଛି, ନା ମାଛ ଅଛି, କିଛି ନାହିଁ। ଜୀବିକା ହରାଇଲେ, ଡଙ୍ଗା ହରାଇଲେ, ବର୍ତ୍ତମାନ ଘରୁ ବାହାରିବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ଠାରୁ ଏଇଟା ହେଉଛି ଦଳବନ୍ଦୀ, ଦଳ ଆମକୁ ବନ୍ଦ କରି ରଖିଛି। ନିଶ୍ଚିତ ଭାବରେ ସେମାନଙ୍କୁ ଜଳ ନୁହଁ, ଦଳ ବନ୍ଦୀରେ ତାଙ୍କୁ ରଖାଯାଇଛି। ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ମୁଁ ସହଯୋଗୀଙ୍କୁ ସିଧାସଳଖ ଦୃଶ୍ୟ ଦେଖେବେ କିଭଳି ଭାବରେ ଚିଲିକାରେ ଆଚ୍ଛାଦିତ ହୋଇ ରହିଛି ରାଜଦଳ, ଯେଉଁମାନଙ୍କ ମତ୍ସ୍ୟଜୀବୀର ସହସ୍ର ଡଙ୍ଗା ମଧ୍ୟ ଦଳମଗ୍ନ ହୋଇ ରହିଛି, ସେମାନଙ୍କ ଡଙ୍ଗା ମଧ୍ୟ ପାଣି ଭିତରକୁ ଯାଇପାରୁନାହିଁ। ଏ ନେଇ ସେମାନେ ଦୁଃଖ ପ୍ରକାଶ କରିଛନ୍ତି, ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେଇଛନ୍ତି। ଦେଖାଯାଉ ପ୍ରଶାସନ କେବେ ସେମାନଙ୍କର ଦୁଃଖ ଶୁଣିଛି ଆଉ ମତ୍ସ୍ୟଜୀବୀମାନଙ୍କର ଭାତ ହାଣ୍ଡିକି ଭାତ ମୁଠେ ଯୋଗାଇ ଦେଉଛି, ତାହା ଦେଖିବା ପରେ କେରିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।